ଏ ମୁଁ ଆସିବି ତୁ ଯା। ସୋମ ଆଜି ଚଷମା ପିନ୍ଧିକି ଷ୍ଟାଇଲ ମାରୁଛି। ଖୁସି ଆଉ ଇଏ ତ ବଡ଼ ହେଲା ବେଳକୁ ଏରିଆ ରଖିବନି ରେ। ହେରେ ଇଏ କି ଷ୍ଟାଇଲ, ଇଏ କି ଷ୍ଟାଇଲ। ସାଡ଼େ ନାହିଁ ସାଡ଼େ ବାଇଆ ଅଛି। ଆମର ସିଆଡ଼େ ସେପଟେ ଦୌଡ଼ୁନା ପଡ଼ିବୁ। ଚଷମା ଖୋଲିବନି ସେ ଆଜି। ଇରେ ହଁ ହଁ ନହେଲେ ମୁଁ ତ ଭାରି ଖରାପ। ତମେ ଏବେ ତା କୁଆଡ଼େ ଯାଉଛୁ କୁଆଡ଼େ ଯାଉଛୁ? ସେ ଆସିକି ଜିନିଷ ଥୋଇକି ଯାଇଛି କୁଆଡ଼େ ଯାଉଛୁ? ଅଫିସ ଆସିବୁ ଆଉ। ନାଇଁ କାଲି ଏ ଛି